ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏକ ଖବର ନେଇ ଆସିଛି, ଯାହା ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ଫେସବୁକ୍ରେ ଏବେ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ହୋଇଯିବ। ଘଟଣାଟି ଜାଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ବିଷୟ ସେଇମାନଙ୍କ ପାଇଁ ଯେଉଁମାନେ ଫେସବୁକ୍କୁ ନିଜ ଅଙ୍ଗ ଭାବରେ ଗ୍ରହଣ କରିସାରିଛନ୍ତି, କିନ୍ତୁ ଦୁଃଖର ବିଷୟ ସେଇମାନଙ୍କ ପାଇଁ ଯେଉଁମାନେ ଫେସବୁକ୍ରେ କିଛି ନଖରାମି ଦେଖାଉଥିଲେ, ଅର୍ଥାତ୍ ଫେକ୍ ଆକାଉଣ୍ଟ ଖୋଲି ଝିଅ ବୋହୂମାନଙ୍କୁ ହଇରାଣ କରୁଥିଲେ, କିଛି ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ସୋସିଆଲ ମିଡ଼ିଆରେ କ୍ରାଇମ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଆଜ୍ଞା ହଁ, ଦୈନିକ ଫେସବୁକ୍ ରିପୋର୍ଟ ଅନୁଯାୟୀ ପ୍ରାୟ 5000ରୁ 6000 ଅପରାଧ ଫେସବୁକ୍ରେ ନିତିଦିନ ଘଟିଥାଏ। ଆଉ ଆମ ଭାରତରେ ହିଁ ଫେସବୁକ୍ ଦ୍ୱାରା ସର୍ବଦା ଅଧିକ ଅପରାଧ ଘଟିଥାଏ। ଏହାକୁ ବନ୍ଦ କରିବା ପାଇଁ ଓଡ଼ିଶା ସମେତ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରୁ ସୁପ୍ରିମକୋର୍ଟରେ 10ଟି ମାମଲା ଦାୟର କରାଯାଇଛି। ଆଉ ମାମଲାରେ ଏ ଦର୍ଶାଯାଇଛି ଯେ ଫେସବୁକ୍ରେ ଜଲ୍ଦି ହିଁ ଆଧାର କାର୍ଡ଼କୁ ଲିଙ୍କ କରାଯାଉ, ଯାହାଫଳରେ କି ପ୍ରକୃତ ବ୍ୟବହାରକାରୀ ପଦାକୁ ଆସିବ ଆଉ ଫେସବୁକ୍ ଜନିତ ଅପରାଧର ଯେଉଁ ସମସ୍ୟା ଘଟୁଛି ତାହା ହ୍ରାସ ପାଇବ। ଏହାକୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗାଗୋଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଏପରି କରିବା ଦ୍ୱାରା ଫେସବୁକ୍ ମାଧ୍ୟମରେ ଘଟୁଥିବା ଅପରାଧର ପରିମାଣ ହ୍ରାସ ପାଇବ। ଏହାକୁ ବିଭିନ୍ନ ବୁଦ୍ଧିଜୀବୀ ସମାଜ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ ବହୁତ ଜଲ୍ଦି ହିଁ ଏହାର ଏକ ସଠିକ୍ ନିରୂପଣ ନିର୍ଦ୍ଧାରଣ କରାଯିବ ଆଉ ଜଲ୍ଦି ହିଁ ଫେସବୁକ୍ ଓ ଅନ୍ୟ ସମସ୍ତ ସୋସିଆଲ ମିଡ଼ିଆରେ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଏହାର ସହମତି ପ୍ରକାଶ କରାଯିବ। ଏନେଇ ଫେସବୁକ୍ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଆମେ ଦେଖୁଛୁ ଭାରତରେ ଦୈନିକ 5000ରୁ 6000 ଫେକ୍ ଆକାଉଣ୍ଟ ତିଆରି ହେଉଛି। ତେଣୁ ଏହା ଯଦି ଆଧାର କାର୍ଡ଼ ସଂଯୋଗ ଦ୍ୱାରା କମିଯାଇପାରେ, ତେବେ ଏହା ଆମ ସଂସ୍ଥାକୁ ଲାଭ ଦେବ। ତେଣୁ ଫେସବୁକ୍ ମଧ୍ୟ ଏହାକୁ ସ୍ୱାଗତ କରିଛି। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଡରିବାର କୌଣସି କାରଣ ନାହିଁ, କାରଣ ଏହାର କିଛି ସଠିକ୍ ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇପାରୁନାହିଁ। ତେବେ ଏହାର ସଠିକ୍ ଆଉ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଅପଡ଼େଟ୍ ଆମେ ସର୍ବଦା ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲରେ ଯୋଡ଼ି ହୋଇନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ ବଟନ୍ରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଅନ୍ କରି ଆମ ଚ୍ୟାନେଲରେ ଆଜି ହିଁ ଯୋଡ଼ି ହେଇଯାଆନ୍ତୁ। ଜୟ ଜଗନ୍ନାଥ।